ମୁଁ ଭାବିଲି କ୍ରିକେଟ ପାଇଁ ଲୋକ କମିଯିବେ। ସେ ମେଳରେ କ୍ରିକେଟ ନାହିଁ, କିଛି ନାହିଁ, ସୋମନାଥ। ଆଉ 10ଟା ପେଣ୍ଡାଲରେ କାଲି ମୁଁ ଭାଷଣ ଦେଇଛି। ସେଠି 13ଟା ପେଣ୍ଡାଲ ହେଇଥିଲା। ବିଜେପିର 3ଟା, କଂଗ୍ରେସ ବିଜେଡିର 10ଟା। ମୁଁ 10ଟା ସବୁ ବର୍ଷ ଯାଏ। ଯୋଉଠି ଯାଇଛି ଗେମ୍ ଚାଲିଥାଏ। ଗେମ୍ର ରିପୋର୍ଟଟା ପଢିଦିଏ, ଭାଷଣଟା ଦିଏ। ଲୋକଙ୍କର ଯୋଉ ସମର୍ଥନ, ଯୋଉ ଉତ୍ସାହ, ଯୋଉ ଉଦ୍ଦୀପନା, କାଲି ୱାର୍ଲଡ କପ୍ ପାଇଁ ସମସ୍ତେ ଖୁସି। କାଲି ଖେଳ ଦେଖିଛି ହରିରାଜପୁର ମେଳନରେ। ସେଇଠି ନେଟ୍ ଲଗେଇକି ଦେଖୁଥିଲୁ ଆମେ। ପ୍ରଥମେ ଇଣ୍ଡିଆର ପ୍ଲେୟାର ମାନଙ୍କୁ ଅଭିନନ୍ଦନ, ଧନ୍ୟବାଦ। ମନ ଦେଇ ଖେଳିଛନ୍ତି ଏବଂ ଭାରତ ବର୍ଷକୁ ପୃଥିବୀରେ ଜିତେଇଛନ୍ତି। ଦ୍ୱିତୀୟ, ଭାରତ ଜନସାଧାରଣଙ୍କୁ ଧନ୍ୟବାଦ। କାଲି ଡାଇରେକ୍ଟ ଇନଡାଇରେକ୍ଟ ମୋବାଇଲରେ, ଟିଭିରେ, ସ୍କ୍ରିନରେ ହାରାହାରି 60 କୋଟି ଲୋକ ଖେଳ ଦେଖିଛନ୍ତି ଏବଂ ଉତ୍ସାହିତ କରିଛନ୍ତି। କାଲି ଆମର ଥିଲା ଶ୍ରୀ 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 ହରିରାଜପୁର ମେଳନ, ଯୋଉ ପବିତ୍ର ମେଳନ, ଭାରତ ବର୍ଷର ପ୍ରସିଦ୍ଧ ମେଳନ ସୋମନାଥ ମେଳନ, ପଶ୍ଚିମ ଶମ୍ଭୁ। କାଲି 1-2 ଲକ୍ଷ ଲୋକ ହେଇଥିଲେ। ମୁଁ ଭାବିଲି କ୍ରିକେଟ ପାଇଁ ଲୋକ କମିଯିବେ। ସେ ମେଳରେ କ୍ରିକେଟ ନାହିଁ, କିଛି ନାହିଁ, ସୋମନାଥ। ଆଉ 10ଟା ପେଣ୍ଡାଲରେ କାଲି ମୁଁ ଭାଷଣ ଦେଇଛି। ସେଠି 13ଟା ପେଣ୍ଡାଲ ହେଇଥିଲା। ବିଜେପିର 3ଟା, କଂଗ୍ରେସ ବିଜେଡିର 10ଟା। ମୁଁ 10ଟା ସବୁ ବର୍ଷ ଯାଏ। ଯୋଉଠି ଯାଇଛି ଗେମ୍ ଚାଲିଥାଏ। ଗେମ୍ର ରିପୋର୍ଟଟା ପଢିଦିଏ, ଭାଷଣଟା ଦିଏ। ଲୋକଙ୍କର ଯୋଉ ସମର୍ଥନ, ଯୋଉ ଉତ୍ସାହ, ଯୋଉ ଉଦ୍ଦୀପନା, କାଲି ୱାର୍ଲଡ କପ୍ ପାଇଁ ସମସ୍ତେ ଖୁସି। ସଞ୍ଜୁ ସାମସଙ୍ଗ, ଅଭିଷେକ ଶର୍ମା, ईशान किशन, कुंबड़ा गेम काली चमत्कार कर भारत वर्ष को पृथ्वी रे नंबर 1 रे थोइछंती। धन्यवाद।